ଯେମିତି ଆପଣ କହିଲେ ଭୀମସାର ସୁପର ସ୍ପେଶାଲିଟି କୋଠା ବହୁ ଦିନରୁ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାର ଫେଜ୍ ଟୁରେ 150 କ୍ରୋର୍ସ ଆଲୋକେସନ୍ ହୋଇଥିଲା ଏହି ପ୍ରୋଜେକ୍ଟ ପାଇଁ, ଏବଂ ସେ ବହୁତ ଦିନରୁ କନଷ୍ଟ୍ରକ୍ସନ୍ ସରି ମଧ୍ୟ ଯାଇଛି, ଇକ୍ୱିପମେଣ୍ଟ ମାନେ ମଧ୍ୟ ଆସିଯାଇଛି। କିନ୍ତୁ ଇଲେକ୍ଟ୍ରିକ୍ୟୁସନ୍ ପାଇଁ ବହୁତ ବଡ଼ ରୋଡ୍ ବ୍ଲକ୍ ଥିଲା, ଇଲେକ୍ଟ୍ରିକ୍ୟୁସନ୍ଟା କମ୍ପ୍ଲିଟ୍ ହୋଇପାରୁନଥିଲା, ଏବଂ ଏବେ କିଛିଟା ମାଇନର କାମ ପାଇଁ ସେଇଟା ଅଟକି ଯାଇଥିବା ଜଣାପଡ଼ୁଛି। ଯଥାଶୀଘ୍ର ସେଇଟା ଯଦି ଫଙ୍କସନାଲ୍ ହୋଇପାରିବ ତାହେଲେ ଲୋକମାନେ ବେନିଫିଟ୍ ପାଇପାରିବେ। କ'ଣ ଅସୁବିଧା ହେଇଛି ସେ ବିଷୟରେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ସେ ହିଁ ସଠିକ୍ ଭାବରେ କହିପାରିବେ। ଏଇ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଏତେ କେଉଁ କେଉଁ ବିଭାଗର ରୋଗୀମାନେ ବେଶୀ ସୁବିଧା ପାଇବେ ଆଉ କେତେ ମାତ୍ରାରେ ରୋଗୀ ଏତେ ମାନେ କନ୍ଜ୍ୟୁମ୍ କରିପାରିବ? ତ ଆମର ହସ୍ପିଟାଲଟା 300-bedded ହସ୍ପିଟାଲ ସୁପର ସ୍ପେଶାଲିଟି ବ୍ଲକ୍ ହେଉଛି, ଯେଉଁଥିରେ କି ଅତ୍ୟାଧୁନିକ ସୁପର ସ୍ପେଶାଲିଟି ବିଭାଗ ମାନେ ରହିବ, ନେଫ୍ରୋଲୋଜି ରହିବ, ନ୍ୟୁରୋଲୋଜି ରହିବ, ନ୍ୟୁରୋ ସର୍ଜରୀ ରହିବ, ଆମର ପେଡିଆଟ୍ରିକ୍ ସର୍ଜରୀ ରହିବ। ତ ଏଇଭଳି ଭାବରେ ବିଭିନ୍ନ ସୁପର ସ୍ପେଶାଲିଟି ବିଭାଗ ମାନେ ରହିବ, ଏବଂ ସେଥିରେ ଲୋକମାନେ ବହୁ ମାତ୍ରାରେ ବେନିଫିଟ୍ ହୋଇପାରିବେ, ଯେହେତୁ ସେଇ ଡିପାର୍ଟମେଣ୍ଟ ମାନଙ୍କ ପାଇଁ ଡେଡିକେଟେଡ୍ ବେଡ୍ ରହିବ, ଓଟି ରହିବ, ଏବଂ ତା ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ଷ୍ଟାଫ୍ ରହିବେ ଡେଡିକେଟେଡ୍ଲି ସେ ହସ୍ପିଟାଲ ପାଇଁ। ରୋଗୀମାନେ ବହୁତ ମାତ୍ରାରେ ବେନିଫିଟେଡ୍ ହୋଇପାରିବେ ସେଟା ଯଦି ଶୀଘ୍ର ଚାଲିପାରିବ। 6 ମାସ ହେଲାଣି ବର୍ତ୍ତମାନ ସୁପର ସ୍ପେଶାଲିଟି ଯେଉଁ ହସ୍ପିଟାଲ ରହିଛି ଆମର କାର୍ଯ୍ୟ ସରିଯାଇଛି, ତଥାପି ଲୋକାର୍ପଣ ହେଉନି, କାରଣ କ'ଣ? ନାଇଁ, କାର୍ଯ୍ୟ ସରିନି ଆକ୍ଚୁଆଲି। ସେମାନେ ମାର୍ଚ୍ଚ 31 ଆମକୁ ନୂଆ ଡେଡ୍ଲାଇନ୍ ଦେଇଛନ୍ତି, ମାର୍ଚ୍ଚ 31 କାମ ସରିନି, 2024 ମାର୍ଚ୍ଚ 31 ସେଥିରେ ବର୍ତ୍ତମାନ ତାଙ୍କର ମୁଁ ଯାହା ବୁଝୁଥିଲି ବେଡ୍ ଫେଡ୍ ଏସବୁ ଯେଉଁ ଯାହା ସବୁ ଅଛି ଆନୁଷଙ୍ଗିକ ଜିନିଷ ହସ୍ପିଟାଲର ଫର୍ଣ୍ଣିଚର ସବୁ ଏସବୁ ଜିନିଷ ସେମାନେ ଟେଣ୍ଡର ସେଫ୍ଟି ସେଣ୍ଟ୍ରାଲ ମାନେ ସେଆଡ଼େ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି ନା ସେସବୁ ଜିନିଷ ଏସବୁ ହେଇକି ଆସିଲା ପରେ ତାପରେ ସେମାନେ ମାର୍ଚ୍ଚ 31 ଗୋଟେ ନ୍ୟୁ ଡେଡ୍ଲାଇନ୍ ଆମକୁ ଦେଇଛନ୍ତି ମାର୍ଚ୍ଚ 31, ଆଉ ଦେ ଆର୍ ଭେରି ମାନେ କନଫିଡେଣ୍ଟ ଅଛନ୍ତି ସେ ଭିତରେ ସାରିବ ବୋଲି। ପୂର୍ବରୁ ତ କୁହାଯାଉଥିଲା ଯେ ସରିଯାଇଛି ବୋଲି ଯାହା ଜଣାପଡ଼ୁଥିଲା, ବର୍ତ୍ତମାନ ଯେଉଁ କାମ ଗୁଡାକ ରହିଛି କୋଉ କୋଉ କାମ ଗୁଡାକ? ମେନଲି ସେଇ ଆମର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର କାମ ଯେଉଁ ସବୁ ଅଛି, ମେନଲି ପେସେଣ୍ଟ ରିଲେଟେଡ୍ ସବୁ ଜିନିଷ ସବୁ ଅଛି। ଆମର ଇଲେକ୍ଟ୍ରିକାଲ ପାଇଁ କାମ ହେଇ ସରିଗଲା, ଇଲେକ୍ଟ୍ରିକାଲର ଯେଉଁ ପଇସା ଡିପୋଜିଟ୍ ହେଇକିରି ସେସବୁ କାମ ହେଇଯାଇଛି। ତାପରେ ବର୍ତ୍ତମାନ ମେନଲି ଆମର ବେଡ୍ ଫେଡ୍ ଆନୁଷଙ୍ଗିକ ଜିନିଷ ଯାହା ସବୁ ପେସେଣ୍ଟ ମାନଙ୍କ ଶୋଇବା ପାଇଁ ଏସବୁ କରିବା ପାଇଁ ଏସବୁ ଜିନିଷ ବାକି ଅଛି ସବୁ। କୋଉ କୋଉ ବିଭାଗର ରୋଗୀମାନେ ବିଶିଷ୍ଟ ଉପକୃତ ହେବେ ସେଥିରେ? ଆମର ମେନଲି ଆପଣଙ୍କର କ୍ଲିନିକାଲ ହେମାଟୋଲୋଜି, ଏଣ୍ଡୋକ୍ରାନୋଲୋଜି, ପ୍ଲାଷ୍ଟିକ ସର୍ଜରୀ, ପେଡିଆଟ୍ରିକ୍ ସର୍ଜରୀ, ଆଉ ଆମର ସର୍ଜିକାଲ ଗ୍ୟାଷ୍ଟ୍ରୋଲୋଜି ଏସବୁ ଅଛି ବିଭାଗ ସବୁ ଅଛି, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ। ବର୍ତ୍ତମାନ କେତେ ସମୟ ଲାଗିବ ଏଟା ସାଧାରଣ ଲୋକ ଏଥର ସୁବିଧା ପାଇବା ପାଇଁ? ଭାବୁଛି ମାର୍ଚ୍ଚ 31 ଭିତରେ ସେମାନେ ହ୍ୟାଣ୍ଡ ଓଭର କରିଦେଲା ପରେ ତାପରେ ଆମର କାମ ଚାଲିବ। ତଥାପି ଆପଣ କେବେ ଆରମ୍ଭ କରିବେ? ଆମେ ଆମ ଇମିଡିଏଟଲି ହ୍ୟାଣ୍ଡ ଓଭର ହେଲା ପରେ ସାଙ୍ଗେ ସାଙ୍ଗେ ଆମେ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଆରମ୍ଭ ହବ। ଆମର ଫାକଲ୍ଟି ବି ଆପଏଣ୍ଟମେଣ୍ଟ ହେଇଗଲାଣି, ଆମର ପେଡିଆଟ୍ରିକ୍ ସର୍ଜରୀ 2 ଜଣ ଆମର କ୍ୱାଲିଫାଇଡ୍ ସର୍ଜନ ଆଭେଲେବୁଲ, ପ୍ଲାଷ୍ଟିକ ସର୍ଜନରେ 1 ଜଣ ଆଭେଲେବୁଲ, ଆମର ତ ନ୍ୟୁରୋଲୋଜି ନ୍ୟୁରୋ ସର୍ଜରୀ ଅଲରେଡି ଅଛନ୍ତି, ଆଉ ତେଣୁ ଚାଲିବ। ଖାଲି ଆମର କ୍ଲିନିକାଲ ହେମାଟୋଲୋଜି କେହି ନାହାନ୍ତି। ଆପଣଙ୍କର ମାନେ ମାର୍ଚ୍ଚ 31 କହୁଛନ୍ତି, ସେ ଭିତରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେଲେ ଆପଣ ଏପ୍ରିଲ ସୁଦ୍ଧା ଆରମ୍ଭ କରିବେ? ଏପ୍ରିଲ ସୁଦ୍ଧା ଆରମ୍ଭ କରିବୁ ବୋଲି ଆମେ ସାଧାରଣ ଲୋକ ଏହାର ସୁବିଧା ପାଇବେ ସୁଧା ପାଇବେ ଏଇଟା ମୋର ବିଶ୍ୱାସ ଅଛି। ଦେଖନ୍ତୁ, ଯାହା ମୁଁ ବୁଝିପାରୁଛି ଯେ ସ୍ଥାୟୀ ସମାଚନା ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବୋଧେ ପଇସା ଆସିଯାଇଛି, ବିଲ୍ଡିଂ ଠିଆ ହେଇଗଲା, କିନ୍ତୁ ତାହା ବ୍ୟତୀତ ଯେ ଭିତରେ ଖର୍ଚ୍ଚ ହୁଏ ଯେଉଁଟାକି ଟେଞ୍ଜିବଲ ରେକରିଂ ହବ, ଖଟ ଲାଗିବ, ଆଲମେର ଲାଗିବ, ମେଡିକାଲ ଗ୍ୟାଜେଟ୍ସ ଲାଗିବ, ସେଗୁଡ଼ା ଟେଞ୍ଜିବଲ ଭାଙ୍ଗି ଉପରେ ହେବ, ସେ ବିଷୟରେ ବୋଧେ ପାଣ୍ଠି ଆସିନାହିଁ, ସରକାର ଦେଉନାହାନ୍ତି। ସେଇଟା ତିଆରି ହେଲା ପରେ ପୁଣି ତା ପାଇଁ ପର୍ସନାଲ ଦରକାର, ସେଇଟା ବି ଟେଞ୍ଜିବଲ ପ୍ରତି ମାସ ତାଙ୍କୁ ଦରମା ଦିଆ ପଡ଼ିବ, ତାଙ୍କର ଖର୍ଚ୍ଚ ଅଛି, ଔଷଧ ମେଡିସିନ ଅଧ ଖର୍ଚ୍ଚ ଅଛି, ସେଥିପାଇଁ ପାଣ୍ଠି ସରକାର ଡିକ୍ଲେୟାର କଲେ ହେଇପାରିବ। ଅନ୍ୟଥା ଏଇଟା ଖାଲି ତ ଗୋଟିଏ ଏଇଟା ଗୋଟେ ଛୋଟ ବ୍ୟାପାର ନୁହଁ ନା, ଏଇଟା ବଡ଼ କର୍ପୋରେଟ୍ ସାଇଜ୍ରେ ବଡ଼ ଆକାରରେ କରିଛନ୍ତି, ତ ସେଥିପାଇଁ ବହୁତ କୋଟି ଟଙ୍କାର ଖର୍ଚ୍ଚ ହେବ, 100 କୋଟିର ଖର୍ଚ୍ଚ ହେବ, ତ ସେଇଥିପାଇଁ ସରକାର ସେ ପାଣ୍ଠି ବ୍ୟବସ୍ଥା ନ କରିକି ଏଇଟା ଠିକାଦାର ପୋଷା ନୀତି, ଗୋଟେ ଠିକା ଜଣେ ତାଙ୍କର କେଉଁ ଚିହ୍ନା ଲୋକ ପାଇଗଲେ କାମ କରିଦେଲା, ତା କମିଶନ ପଳେଇଲା, ଏଇଟା ପଡ଼ିଥିବ। ଅନେକ ଗୁଡ଼ିଏ ଭୀମସାର ବିଲ୍ଡିଂ ବର୍ଷ ବର୍ଷ 3 ବର୍ଷ 4 ବର୍ଷ 6 ବର୍ଷ ପଡ଼ି ରହିଥାଏ, ଖାଲି ବିଲ୍ଡିଂ ବନେଇଦେଲେ କ'ଣ କେଉଁଠି ହବ? କିଛି ହବ ନାହିଁ, ଆମକୁ ଗୋଟେ ଇଲେକ୍ସନ୍ ଅଛି ବୋଲି ଗୋଟେ ସୁପର ବିଲ୍ଡିଂ ଦେଖେଇଦେଲେ, କିନ୍ତୁ ତା ଭିତର ଖର୍ଚ୍ଚା କିଏ ଦେବ? ଆଉ ସେ ଭିତରେ ସରକାରଙ୍କ ବିଲ୍ଡିଂରେ ପ୍ରାଇଭେଟ୍ କେମିତି ପଶିବ? ସରକାର ଦେଉନାହାନ୍ତି, ସେଟା କାହିଁ କରୁନାହାନ୍ତି? ଖାଲି ବିଲ୍ଡିଂ ମଧ୍ୟ କ'ଣ ହବ? ବିଲ୍ଡିଂ ପାଇଁ ବର୍ତ୍ତମାନ ଇଣ୍ଟେରିୟର କାମ ଅଛି, ତାପରେ ପର୍ସନାଲ ଲୋକ ଲାଗିବେ, ଡକ୍ଟର, ପାରାମେଡ଼ିକ୍ସ, ସିକ୍ୟୁରିଟି, ତାଙ୍କ ପାଇଁ ଦରମା, ତାଙ୍କ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ, ମେଡ଼ିସିନ ଲାଗିବ, ସେସବୁ ପାଣ୍ଠି କାହିଁ? ସରକାର ସେ ପାଣ୍ଠି ଘୋଷଣା କରୁନାହାନ୍ତି, କାହିଁ କରୁନାହାନ୍ତି? ଜଣାପଡ଼ୁଛି ଯେ କିଛି ଗୋଟେ ଥିଲେ ତାଙ୍କର ଏଇଟା ଇଲେକ୍ସନ୍ ଧୂଆଁ ମଡ଼ ଜଣାପଡ଼ୁଛି।